नमस्कार दिन अनेक किसी गुरुत्वपूर्ण खबर सहित तो प्राइम ओडिशा को स्वागत करयी प्रथम हेडलाइंस समूह इस्तफा पर नुआ मंत्रिमंडल शपथ कोड़े गले एक शपथ ने पुराणा मंत्री मध्य न फेरिले पांच अभिज्ञ और सात जन प्रथम थर पर ने शपथ केते संतुलित नवीन नुआ टीम अनुसूचित जाति जनजाति चारि मंत्री पद जनसंख्या तुलन में केते दूर मिली न्याय बार जिला मंत्री सुन संबलपुर प्रसिद्ध शीतल षष्ठी से सरला देव बिवाह शुभ मुहूर्त में पड़ा हाथ गंठी आज भक्त करे जुगल दर्शन पारंपरिक रीतनीति पूजा सह बाद्य दुलुकिला पवित्र शीतल षष्ठी से संबलपुर गस्तरे केंद्रमंत्री धर्मेंद्र प्रधान मोदी सरकार ओडिशार बंधु केंद्रीय योजना बाटबणा कहले धर्मेंद्र समलेश्वरी शीतल षष्ठी दर्शन सह विभिन्न कार्यक्रम रे देले जोग मनीषक मिलूनी काम करुछि मेसिन नवरंगपुर मनरेगारे महादुर्नीति 26 पंचायत जीविका छड़ाई नहीं लहु दानव दादन मुहा अंचलवासी धरित्री माता को भारत सुरक्षा जलवायु परिवर्तन रे भूमिका कम चाष जमी को रासायनिक पदार्थ मुक्त करने को आह्वान कहले माटी को बचाई रखिबार प्रयास जरूरी आसवा पूरा खबर को रज पूर्व सरला राज्य क्याबेटर नवकलेवर गतकाली समस्त मंत्री निज निज पद छाड़ा बेले आज फुल स्ट्रेंथ मंत्रिमंडल शपथ नहीं नवीन नुआ टीम रे स्थान पाई 13 क्याबेट और 8 राष्ट्रमंत्री 9 जन पुणि थे मंत्रिमंडल को फेरी बेले 5 पुणा मंत्री को पुणि थे सुजोग दि जा नुआ क्याबेट रे 7 जन नुआ मुह को मध्य सामिल कर मंत्रिमंडल रे 5 महिला स्थान मिलता बेले 7 जन निज निज विभाग पुणि थे पाखरे रखिबारे सफल होती एपटे मंत्री हेबा सेमानक निज एरिया रे आरंभ होई सेलिब्रेशन मु श्री निरंजन पुजारी ईश्वरक नामरे शपथ करू अछि जे विधि द्वारा प्रतिष्ठित भारतर संविधान प्रति श्रद्धा और निष्ठा रखिबी नवीन को टीम रो नवकलेबर 9 जण रिटेन 7 जण को डेब्यू 5 जण को पूर्णी मौका शेष होइछि राज्य कैबिनेट रो बहु प्रतिकृत शपथ ग्रहण साधारण निर्वाचन को 2 वर्ष रु कम समय बाकी थिबा बेले सबो टीम धरी फील्ड को ओलाइछंती बीजेडी सुप्रीमो गतकाल 20 मंत्री निज निजर पदवी छाड़ा बेले आज 21 जन शपथ नहीं श्री राजेन्द्र धोलकिया ईश्वर नाम रे शपथ करूछि जे भारतर सार्वभौमत्व और अखंडता रक्षा करी ओडिशा राज्यर राष्ट्रमंत्री रूपे मोर कर्तव्य श्रद्धा और शुद्ध अंतकरण रे निर्वाह करी जहाँ मध्य अच्छा 13 जन कैबिनेट और 8 जन राष्ट्रमंत्री जगन्नाथ सारका निरंजन पुजारी रणेन्द्र प्रताप स्वाई प्रफुल्ल मल्लिक नव दास अशोक पंडा टुकुनी साहू समीर दास और तुषार कांति बेहरा पुणी थे मिली कैबिनेट रे सुजोग समीर और तुषार कांति राष्ट्रमंत्री पाया पाई बेले अन्य समस्त को मिली कैबिनेट बर्थ जगन्नाथ सरकार पूर्व भली अनुसूचित जाति और जनजाति विकास विभाग पाई बेले एथर आईन विभाग दायित्व सेपरी निरंजन पुजारी अर्थ सहित हाथ संसदीय व्यापार विभाग रणेन्द्र प्रताप स्वाई विभाग बदली एथर कृषि मत्स्य और पशु संपद विभाग दी जापरी प्रफुल्ल मल्लिक पूर्त सह खणि और इस्पात विभाग बजाय रखार समर्थ होता बेले नव दास स्वास्थ्य विभाग मुखिया हो रही अशोक पंडा विज्ञान और प्रजुक्ति विद्या सह भिन्नक्षम सशक्तिकरण विभाग रिटर्न करता बेले टुकुनी साहू को मिली सड़क और परिवहन संघ को जल संपद विभाग समीर दास समान स्कूल और गणशिक्षा विभाग मंत्री थी बेले तुषार कांति पुराणा विभाग क्रीड़ा युव व्यापार और आईटी
ଗୃହରାଷ୍ଟ୍ର ମନ୍ତ୍ରୀ ଦାୟିତ୍ୱ ଦିଆଯାଇଛି। ସେପଟେ ପୂର୍ବରୁ ମନ୍ତ୍ରୀ ଥାଇ କୌଣସି କାରଣରୁ ବାଦ ପଡିଥିବା ପାଞ୍ଚ ଜଣଙ୍କର ମନ୍ତ୍ରିମଣ୍ଡଳକୁ କମ୍ବ୍ୟାକ୍ ହେଉଛି। ଯେଉଁମାନଙ୍କ ମଧ୍ୟରେ ଅଛନ୍ତି ଉଷା ଦେବୀ, ପ୍ରମିଳା ମଲ୍ଲିକ, ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ ଓ ପ୍ରଦୀପ ଅମାତଙ୍କ ଭଳି ଭେଟରାନ୍। ବୌଦ୍ଧ ବିଧାୟକ ପ୍ରଦୀପ ଅମାତଙ୍କ ଉପରେ ବିଜେଡି ସୁପ୍ରିମୋଙ୍କ ସର୍ବାଧିକ କୃପା ଦୃଷ୍ଟି ପଡ଼ିଛି। ପ୍ରଦୀପଙ୍କୁ ମିଳିଛି ଜଙ୍ଗଲ, ପରିବେଶ ସହ ପଞ୍ଚାୟତିରାଜ, ପାନୀୟ ଜଳ ଓ ସୂଚନା ଲୋକସମ୍ପର୍କ ବିଭାଗ। ଉଷା ଦେବୀଙ୍କୁ ଗୃହ ଓ ନଗର ଉନ୍ନୟନ, ପ୍ରମିଳା ମଲ୍ଲିକଙ୍କୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ କରାଯାଇଛି। କେନ୍ଦ୍ରାପଡ଼ା କୋଟାରୁ ମନ୍ତ୍ରୀ ହୋଇଥିବା ପ୍ରତାପ ଦେବଙ୍କୁ ଶକ୍ତି, ଶିଳ୍ପ ସହ ଏମ୍ଏସ୍ଏମ୍ଇ ବିଭାଗର ମଙ୍ଗୁଆଳ କରାଯାଇଥିବା ବେଳେ ଅତନୁଙ୍କ ଖାତାକୁ ଯାଇଛି ସମବାୟ ସହ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ। ପ୍ରତାପ ଦେବ ମନ୍ତ୍ରୀ ହେବା ପରେ ତାଙ୍କ ସମର୍ଥକ ବି ବେଶ ଖୁସ୍। ଯାହା ଦାୟିତ୍ୱ ଦିଆଯିବ ରାଜ୍ୟ ସ୍ୱାର୍ଥରେ, ଓଡ଼ିଶା ଜନସାଧାରଣଙ୍କ ସ୍ୱାର୍ଥରେ ସ୍ୱତନିଷ୍ଠା ସହ କାର୍ଯ୍ୟନିର୍ବାହ କରିବ। ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବେ ତାଙ୍କ ନିର୍ଦ୍ଦେଶ ଅନୁସାରେ କାମ କରିବି। ସାତ ଜଣଙ୍କୁ ଡେବ୍ୟୁ କରିବାର ମଧ୍ୟ ସୁଯୋଗ ମିଳିଛି। ଯେଉଁମାନଙ୍କ ମଧ୍ୟରେ ଅଛନ୍ତି ରାଜେନ୍ଦ୍ର ଢୋଲକିଆ, ଅଶ୍ୱିନୀ ପାତ୍ର, ପ୍ରୀତିରଞ୍ଜନ ଘଡ଼େଇ, ଶ୍ରୀକାନ୍ତ ସାହୁ, ରୋହିତ ପୂଜାରୀ, ରୀତା ସାହୁ, ବାସନ୍ତୀ ହେମ୍ରମ। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଥିବା ବେଳେ ତାଙ୍କୁ ମିଳିଛି ଯୋଜନା ଓ ସଂଯୋଜନା ବିଭାଗ। ବାଲେଶ୍ୱର କୋଟାରୁ ମନ୍ତ୍ରୀ ହୋଇଥିବା ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର, ଜ୍ୟୋତି ପାଣିଗ୍ରାହୀଙ୍କ ବିଭାଗ ପର୍ଯ୍ୟଟନ, ଓଡ଼ିଶା ଭାଷା ବିକାଶ ସହ ଅବକାରୀ ବିଭାଗର ରାଜା ହୋଇଛନ୍ତି। ତିନିଥରର ବିଧାୟକ ପ୍ରୀତିରଞ୍ଜନଙ୍କୁ ସଂଗଠନ ପାଇଁ କାମ କରିବାର ପୁରସ୍କାର ଦେଇଛନ୍ତି ସୁପ୍ରିମୋ। ଗ୍ରାମ୍ୟ ଉନ୍ନୟନ ସଂଘକୁ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ତାଙ୍କ ଖାତାକୁ ଯାଇଛି। ସେଥିପାଇଁ ଖୁସିରେ ତାଙ୍କ ସମର୍ଥକ ବି ମସଗୁଲ। ଶ୍ରୀକାନ୍ତଙ୍କୁ ଶ୍ରମ ଓ ESI, ରୋହିତ ପୂଜାରୀଙ୍କୁ ଉଚ୍ଚଶିକ୍ଷା ଓ ରୀତା ସାହୁଙ୍କୁ ମିଳିଛି ହସ୍ତତନ୍ତ ଓ ବୟନ ଶିଳ୍ପ ବିଭାଗ। ସେହିପରି ମୟୂରଭଞ୍ଜକୁ ଫୋକସ୍ କରୁଥିବା ବିଜେଡି ଜିଲ୍ଲାରୁ ମନ୍ତ୍ରୀ ହୋଇଥିବା ବାସନ୍ତୀ ହେମ୍ରମଙ୍କୁ ମହିଳା ଶିଶୁ ବିକାଶ ସହ ମିଶନ ଶକ୍ତି ବିଭାଗର ମନ୍ତ୍ରୀ କରାଯାଇଛି। ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି। ଯାହା ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି, ଆଗାମୀ ଦିନରେ ଯାହା ଦାୟିତ୍ୱ ଦେବେ ନିଷ୍ଠାର ସହିତ ତାକୁ କାର୍ଯ୍ୟକାରୀ କରିବା, ଇଏ ଆମର କର୍ତ୍ତବ୍ୟ, ଆମର ଧର୍ମ। ଶପଥ ନେବା ପରେ ଗୁରୁ ଦାୟିତ୍ୱ ଆମ ଉପରେ ଆସିଗଲା। ନିର୍ବାଚନ ମଣ୍ଡଳୀ କଥା ବୁଝୁଥିଲି, ଏବେ ସମଗ୍ର ରାଜ୍ୟ ବିଷୟରେ ବୁଝିବାକୁ ପଡ଼ିବ। ତେଣୁ ଏଭଳି ଗୋଟେ ଦାୟିତ୍ୱ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ଦେଇଥିବାରୁ, ମନ୍ତ୍ରିମଣ୍ଡଳରେ ସାମିଲ କରିଥିବାରୁ ତାଙ୍କ ପାଇଁ ଅନେକ ଅନେକ କୃତଜ୍ଞତା। ନବୀନଙ୍କ କ୍ୟାବିନେଟ୍ରେ ପାଞ୍ଚ ଜଣ ମହିଳାଙ୍କୁ ସ୍ଥାନ ମିଳିଛି। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି, ପ୍ରଦୀପ୍ତ ମହାପାତ୍ର, ରୋଶନ ରଥ ଓ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। କେତେ ସନ୍ତୁଳିତ ନବୀନଙ୍କ ନୂଆ ଟିମ୍! ଅନୁସୂଚିତ ଜାତି ଓ ଜନଜାତିଙ୍କୁ 4 ମନ୍ତ୍ରୀ ପଦ, ଜନସଂଖ୍ୟା ତୁଳନାରେ କେତେଦୂର ମିଳିଛି ନ୍ୟାୟ? 12 ଜିଲ୍ଲା ମନ୍ତ୍ରୀ ଶୂନ୍ୟ। ଜଗନ୍ନାଥ ସରକାର, ଅନୁସୂଚିତ ଜାତି ଓ ଜନଜାତି ବିକାଶ ମନ୍ତ୍ରୀ। ମୁଁ ଶ୍ରୀ ଜଗନ୍ନାଥ ସରକାର ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ। ବାସନ୍ତୀ ହେମ୍ରମ, ମହିଳା ଓ ଶିଶୁ ବିକାଶ ମିଶନ ଶକ୍ତି। ମୁଁ ଶ୍ରୀମତୀ ବାସନ୍ତୀ ହେମ୍ରମ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ। ପ୍ରମିଳା ମଲ୍ଲିକ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା। ମୁଁ ଶ୍ରୀମତୀ ପ୍ରମିଳା ମଲ୍ଲିକ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ। ତୁଷାରକାନ୍ତି ବେହେରା, କ୍ରୀଡ଼ା ଓ ଯୁବ ବ୍ୟାପାର ଓ ଆଇଟି। ମୁଁ ଶ୍ରୀ ତୁଷାରକାନ୍ତି ବେହେରା ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ। କେତେ ସନ୍ତୁଳିତ ନବୀନଙ୍କ ନୂଆ ଟିମ୍! ଅନୁସୂଚିତ ଜାତି ଓ ଜନଜାତିକୁ 4 ମନ୍ତ୍ରୀ ପଦ, ଜନସଂଖ୍ୟା ତୁଳନାରେ କେତେ ଦୂର ମିଳିଛି ନ୍ୟାୟ? ଏ ପ୍ରଶ୍ନ ସେତେବେଳେ ଉଠିଛି ଯେତେବେଳେ ନବୀନ ତାଙ୍କ ନୂଆ ମନ୍ତ୍ରିମଣ୍ଡଳ ଗଠନ କରିବା ସହିତ ବିଭାଗ ବଣ୍ଟନ କରିଛନ୍ତି। ଅନୁସୂଚିତ ଜାତି ଓ ଜନଜାତି ବର୍ଗଙ୍କ କ୍ଷେତ୍ରରେ ମନ୍ତ୍ରୀପଦ ବଣ୍ଟା ହେବାରେ ନ୍ୟାୟ ମିଳିନଥିବା ନେଇ ସମାଲୋଚନା କରିଛନ୍ତି ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ଜେନା। ମାତ୍ର 2 ଜଣ କ୍ୟାବିନେଟ୍ ଏବଂ 2 ଜଣ ରାଷ୍ଟ୍ରପାହ୍ୟା ମନ୍ତ୍ରୀ ଦେଇ କାମ ସାରିଦେଇଛନ୍ତି, କିନ୍ତୁ ବାସ୍ତବ ତଥ୍ୟ କହୁଛି ରାଜ୍ୟରେ SC ଏବଂ ST ସଂଖ୍ୟା ରାଜ୍ୟ ମୋଟ ଜନସଂଖ୍ୟାର 40%, ସେହିପରି OBCଙ୍କ ସଂଖ୍ୟା ହେଉଛି 54%।
ମନ୍ତ୍ରୀ ପଦ ମିଳିଛି 8ଟି। ଜନସଂଖ୍ୟା ତୁଳନାରେ ସନ୍ତୁଳିତ ଭାବେ ମନ୍ତ୍ରୀ ପଦ ବଣ୍ଟା ଯାଇ ନାହିଁ ବୋଲି ଅଭିଯୋଗ ଆଣିଛନ୍ତି ଶ୍ରୀକାନ୍ତ। ପ୍ରପୋର୍ସନେଟ୍ ରିପ୍ରେଜେଣ୍ଟେସନ୍ ତାଙ୍କର ସଂଖ୍ୟା ଯେତିକି 40% ହେଉଛନ୍ତି ରାଜ୍ୟ ଜନସଂଖ୍ୟା ଏସ୍ସି ଏବଂ ଏସ୍ଟି, ମାତ୍ର 2 ଜଣ କ୍ୟାବିନେଟ୍ ମିନିଷ୍ଟର, 2 ଜଣ ମିନିଷ୍ଟର ଅଫ୍ ଷ୍ଟେଟ୍, ଇଏ କିଏ ନା। ଅନୁସୂଚିତ ଜାତି ଓ ଜନଜାତି ଏବଂ ପଛୁଆ ବର୍ଗଙ୍କ ପାଇଁ 3ଟି ଉପମୁଖ୍ୟମନ୍ତ୍ରୀ ପଦ ରଖିବା ଆବଶ୍ୟକ, କାରଣ ଯେଉଁ ଜିଲ୍ଲାରେ 1% କିମ୍ବା 6% ଜନସଂଖ୍ୟା ରହିଛି ସେଠାରେ 8 ଜଣ କ୍ୟାବିନେଟ୍ ପାଇଁ ମନ୍ତ୍ରୀ ଅଛନ୍ତି, ତେଣୁ ଏ ବର୍ଗଙ୍କୁ କାହିଁକି ସେମାନଙ୍କ ଅଧିକାର ପ୍ରଦାନ କରାଯାଇନି ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀକାନ୍ତ। ଆଦିବାସୀ, ଦଲିତ ଏବଂ ପଛୁଆ ବର୍ଗରୁ 3 ଜଣ ଉପମୁଖ୍ୟମନ୍ତ୍ରୀ କରାଯାଉ, ଯେପରି ଜଗନ ରେଡ୍ଡି ଆନ୍ଧ୍ରପ୍ରଦେଶରେ କରିଛନ୍ତି, ତ ସେମାନେ ସମ୍ମାନିତ ହୋଇପାରିବେ ଏବଂ ତାଙ୍କ ସମାଜରେ ସେମାନଙ୍କ ପ୍ରତିଷ୍ଠା ବଢ଼ିବ ଏବଂ ରାଜନୀତିକ ନେତୃତ୍ୱ ନୂଆ କରି ପ୍ରତିଷ୍ଠା ହେବ ସେହି ବର୍ଗମାନଙ୍କ ଭିତରୁ, କିନ୍ତୁ ସେ ଦିଗରେ ଆପଣ ଦୃଷ୍ଟି ଦେଲେନି। ଯେଉଁ ରିପ୍ରେଜେଣ୍ଟେସନ୍ ଆମେ ଆଶା କରିବା ଏସ୍ସି ଏସ୍ଟିର, ପ୍ରମିଳା ମଲ୍ଲିକ ଆସିଛନ୍ତି କ୍ୟାବିନେଟ୍କୁ କହିପାରନ୍ତି ଆପଣ, ତୁଷାର ଅଛନ୍ତି ଏସ୍ସି କମ୍ୟୁନିଟିର ଆଉ ଜଣେ, କିନ୍ତୁ ଆଡ଼େକ୍ୱାଟ୍ ରିପ୍ରେଜେଣ୍ଟ ତାଙ୍କର ଯେଉଁଠି 40% ଜନଧାର ଓଡ଼ିଶାରେ ଅଛି, ରିପ୍ରେଜେଣ୍ଟେସନ୍ ଅଛି, ସେହି ଅନୁସାରେ ତାଙ୍କର ପ୍ରତିନିଧିତ୍ୱ ବହୁତ ଦୁର୍ବଳ ହୋଇଛି। ମୋଟ 147 ବିଧାୟକଙ୍କ ମଧ୍ୟରୁ 12% ମନ୍ତ୍ରୀ ହେବାର ନିୟମ ରହିଛି। ନବୀନଙ୍କ ନୂଆ ଟିମ୍ରେ 12ଟି ଜିଲ୍ଲାକୁ କୌଣସି ମନ୍ତ୍ରୀ ପଦ ଦିଆଯାଇ ନାହିଁ। ପଶ୍ଚିମ ଓଡ଼ିଶାକୁ 7ଟି ଏବଂ ଦକ୍ଷିଣ ଓଡ଼ିଶାକୁ 3ଟି ମନ୍ତ୍ରୀ ପଦ ଦିଆଯାଇଛି। ସେପରି କେନ୍ଦ୍ରାପଡ଼ା ଏବଂ ଯାଜପୁରକୁ 2-2 ମନ୍ତ୍ରୀ ପଦ ମିଳିଛି। କେନ୍ଦ୍ରାପଡ଼ାରେ ପ୍ରତାପଦେବଙ୍କୁ ଶକ୍ତି, ଶିଳ୍ପ, ଏମ୍ଏସ୍ଏମ୍ଇ ବିଭାଗ, ଅତନୁ ସବ୍ୟସାଚୀଙ୍କୁ ମିଳିଛି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ସମବାୟ। ଯାଜପୁରରେ ପ୍ରମିଳା ମଲ୍ଲିକଙ୍କୁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ଏବଂ ପ୍ରୀତିରଞ୍ଜନ ଘଡ଼େଙ୍କୁ ଗ୍ରାମ ଉନ୍ନୟନ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ମିଳିଛି। ଏଥିରୁ ସହଜରେ ଅନୁମାନ କରାଯାଇପାରେ କେତେ ସନ୍ତୁଳିତ ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳ। ବ୍ୟୁରୋ ଇନ୍ପୁଟ୍ ସହ ଦିଲ୍ଲୀରୁ ଗଗନ ମିଶ୍ରଣଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସମ୍ବଲପୁର ବିଶ୍ୱପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରାରେ ଦେବଦେବ ମହାଦେବଙ୍କ ସହ ଜଗଜ୍ଜନନୀ ମାତା ପାର୍ବତୀଙ୍କ ଅଲୌକିକ ବିବାହ ସମ୍ପନ୍ନ ହୋଇଛି। ବ୍ରହ୍ମ ମୁହୂର୍ତ୍ତରେ ବିବାହ କାର୍ଯ୍ୟ ଶେଷ ହେବା ପରେ ବେଦୀରେ ଦେବଦମ୍ପତି ଦର୍ଶନ ଦେଉଛନ୍ତି। ସେପଟେ ଆଜି ରାତିରୁ ଦେବଦମ୍ପତି ଯୁଗଳ ବେଶରେ ଦର୍ଶନ ଦେବେ। ଶୀତଳ ଷଷ୍ଠୀ ଯାତ୍ରା ଲାଗି ତୁଲୁକୁଚି ପଶ୍ଚିମ ଓଡ଼ିଶା, ଉତ୍ସବ ମୁଖର ସମ୍ବଲପୁର। ବର ବେଶରେ ମହାଦେବ, କନ୍ୟା ବେଶରେ ପାର୍ବତୀ। ରୂପା ସୁନା ସହ ବିଭିନ୍ନ ଅଳଙ୍କାରରେ ସୁସଜ୍ଜିତ ଶିବ ପାର୍ବତୀ, ଶେଷ ହୋଇଛି ଦେବଦମ୍ପତିଙ୍କ ବିବାହ। ଗତକାଲି ବିଳମ୍ବିତ ରାତିରେ ଶହ ଶହ ଭକ୍ତଙ୍କ ଗହଣରେ ମହାଦେବ ଶୋଭାଯାତ୍ରାରେ ବାହାରିଥିଲେ। ଏହି ଶୋଭାଯାତ୍ରାରେ ରାଜ୍ୟ ତଥା ରାଜ୍ୟ ବାହାରର କଳାକାର ସାମିଲ ହୋଇଥିଲେ। ଲୋକନୃତ୍ୟ, ରେକର୍ଡ ଡ୍ୟାନ୍ସ ତାଳେ ତାଳେ ଦୁଲୁକିଲା ରାସ୍ତା। କନ୍ୟା ଘରେ ପହଞ୍ଚିଲା ପରେ ମହାଦେବଙ୍କୁ ବାଛୋଟି ନେଇଥିଲେ କନ୍ୟା ପରିବାର। ପରେ ରୀତିନୀତି ସହ ଦେବଦମ୍ପତିଙ୍କ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ବିହାଘ ସରିଲାନ, କନ୍ୟାଦାନ ଦେଇକରି ଖୁସି ଖୁସି ଲାଗୁଛନ୍, ଆର ମୋତେ ଦୁଃଖ ବି ଲାଗୁଛନ୍। ଆମେ ମନୁଷ ହେଇକରି ଆମେ ମହାପୁରୁ ବିହା କରୁଛନ୍, ଆମର ବେଟିକେ ବାବାର ହାତେ ଦେଇଦେଇଛୁ, ଆମେ ଖୁସି ଖୁସି ଆଉ ବାବା ଭଲ କରି ସମ୍ମାନ। 5 ବଜେ ଆମେ ଫେର୍ ଦିନ ସାରା ରହିବେ, 5 ବଜେ ଆମେ ମାଆକେ ବିଦାୟ କରମୁ, ଆମର ଘରୁ ଶାସ ଘରକେ ପଲାବେ। ଦେବୀ ଦେବତାଙ୍କର ମାଆର ମୁଇଁ ଶକ୍ତି ଆଗେ କହୁଛି, ତାକେ ଆମେ କନ୍ୟା ହିସାବରେ ବିଦା କରବାଟା ଆଉ ତା କନ୍ୟାଦାନ କରବାଟା, ଏ ଜିନ୍ଦଗିର ମୋର ଭାବୁଛେ ମୋର ଜୀବନ ସଫଳ ହେଇଗଲା, ଏଇଟା ଗୋଟେ ବଡ଼ ସୌଭାଗ୍ୟର କଥା ସେଟା ଯେ କରିଛୁ। ସମ୍ବଲପୁର ସହରର ମୁଦିପଡ଼ା ଯୋଗେଶ୍ୱର ବାବା, ଝାଡ଼ୁଆପଡ଼ା ଲୋକନାଥ ବାବା, ନନ୍ଦପଡ଼ା ବାଲୁଙ୍କେଶ୍ୱର ବାବା, ବଡ଼ ବଜାର ଶୀତଳେଶ୍ୱର ବାବାଙ୍କ ସହ ଅନ୍ୟ ପଡ଼ା ସମେତ ସବୁ ଯାତ୍ରା କମିଟିର ଶିବ ବିବାହ ଅନୁଷ୍ଠିତ ହୋଇଛି। ଆମର ବିବାହଟା 5:30 ଆରମ୍ଭ ହେଲା, 6:30 ସରିଗଲା, ଏହାନି ଆର ବିବାହ ସରିଲା ଥରୁ ମହାପୁରୁ କନ୍ୟା ଘରେ ରହିବେ, ରଥ ଚଢ଼ବେ, 10 ବଜେ ଆଳତି ହେବା, 10-11 ବଜେ ଆଳତି ହେବା, ତାପରେ ନଗର ପରିକ୍ରମା ହେବେ, ଆଉ ପରଦିନ ତାହେଲେ କାଲି ସନ୍ଧ୍ୟା 5 ବଜେ ମହାପୁରୁ ଗୃହ ପ୍ରବେଶ କରିବେ। ବିବାହ ସମ୍ପନ୍ନ ହୋଇଥିଲା 6:30, ଏବେ 6:30 ପରେ ଯେଉଁଟା ଜନସମାଗମ ଆସୁଛନ୍ତି ଏଇଠି, ଏବେ ଯୁଗଳ ଦର୍ଶନ ଚାଲିଛି, ଆଉ ସନ୍ଧ୍ୟା 5:30 ଯିବ କି କନ୍ୟା କନ୍ୟା ଘର ଲୋକେ ନେଇକିରି ଏଇଟାକୁ ହାତରେ ବୋହିକିରି ମନ୍ଦିରକୁ ନେବେ। ମନ୍ଦିରରେ ସେଠି ସଜାସଜି ହୋଇକିରି ଯେଉଁଠି ମେଢ଼ରେ ତିଆରି ହୋଇ ସହର ପରିକ୍ରମା ହେବା ଯୁଗଳ ମନ୍ଦିର, ଯେଉଁଟା ରାତି 12:00 ବାହାରିବ। କୋଭିଡ୍ ଯୋଗୁଁ 2 ବର୍ଷ ବ୍ୟବଧାନ ପରେ ଚଳିତ ବର୍ଷ ଆଡ଼ମ୍ବର ସହ ଶୀତଳ ଷଷ୍ଠୀ ଯାତ୍ରା ଅନୁଷ୍ଠିତ ହୋଇଛି।
ଶୀତଳ ଷଷ୍ଠୀ ଯାତ୍ରାରେ ଦେବ ଦମ୍ପତିଙ୍କ ବିବାହ ପରେ ଏବେ ଭକ୍ତଙ୍କୁ ଦେବ ଦମ୍ପତି ଯୁଗଳ ଦର୍ଶନ ଦେବେ। ସମ୍ବଲପୁରରୁ ବଳୟ ଭୋଇଙ୍କ ସହ ଶୁଭଶ୍ରୀ ବାରିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ପବିତ୍ର ଶୀତଳ ଷଷ୍ଠୀରେ ସମ୍ବଲପୁର ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୋଦି ସରକାର ଓଡ଼ିଶାର ବନ୍ଧୁ, କେନ୍ଦ୍ରୀୟ ଯୋଜନା ବାଟବଣା କହିଲେ ଧର୍ମେନ୍ଦ୍ର। ସମଲେଶ୍ୱରୀ ଶୀତଳ ଷଷ୍ଠୀ ଦର୍ଶନ ସହ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଲେ। ଆଗାମୀ ବର୍ଷେ ଭିତରେ ଆମେ ଯୋଜନା କରିବା ସମ୍ବଲପୁର ଜିଲ୍ଲାର ସବୁ ଗାଁରେ ଇଣ୍ଟରନେଟ୍ ପହଞ୍ଚିବ, ଏ ଦାୟିତ୍ୱ ଆଜି ମୋଦି ସରକାର ଆଡ଼କୁ ନେଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ଘୋଷଣା, ଆସନ୍ତା ଶୀତଳ ଷଷ୍ଠୀ ସୁଦ୍ଧା ସମ୍ବଲପୁରର ସମସ୍ତ ଗାଁକୁ ସଂଯୋଗ ହେବ ଇଣ୍ଟରନେଟ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡିଜିଟାଲ ଇଣ୍ଡିଆ ସ୍ୱପ୍ନକୁ ସାକାର କରିବା ପାଇଁ ଓଡ଼ିଶାର ସବୁ ଗାଁକୁ କିପରି ଇଣ୍ଟରନେଟ୍ ସଂଯୋଗ ହୋଇପାରିବ ସେ ନେଇ କାର୍ଯ୍ୟ ଚାଲିଛି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ସମ୍ବଲପୁର ଗସ୍ତ ଅବସରରେ ମୋଦି ସରକାରଙ୍କ 8 ବର୍ଷ ପୂର୍ତ୍ତି ଅବସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, କରୋନା କାଳରେ ଇଶାକ ମୁଣ୍ଡା ପରି ଯୁବକ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିଛନ୍ତି, ଆଉ ଇଣ୍ଟରନେଟ୍ ସୁବିଧା ହେଲେ ଗାଁ ଗାଁରେ ଯୁବକ ଯୁବତୀମାନଙ୍କ ରୋଜଗାର ବୃଦ୍ଧି ପାଇବ। ସବୁ ଗାଁରେ ଇଣ୍ଟରନେଟ୍ ପହଞ୍ଚିବ, ଏ ଦାୟିତ୍ୱ ଆଜି ମୋଦି ସରକାର ଆଡ଼କୁ ନେଉଛି। ଆଜି ଦଳ ପକ୍ଷରୁ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମ ଅବସରରେ ଇଶାକ ମୁଣ୍ଡାଙ୍କୁ ସମ୍ବର୍ଦ୍ଧିତ କରିଥିଲେ କେନ୍ଦ୍ରମନ୍ତ୍ରୀ, ଆଉ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ତାଙ୍କ ନାଁ ନେବା ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଖୁସି ବ୍ୟକ୍ତ କରିଥିଲେ ଇଶାକ। ଖୁସି ଲାଗିଲା, ଆଉ ସମସ୍ତେ ବି ଏଥିରେ ସମସ୍ତେ ବି ଚେଷ୍ଟା କରବେ, ଯେ ନିଜେ ବି ମେହନତ କରବେ, ମାନେ ସବୁ ପ୍ରକାର ଧାରା ଅଛି ଯେନ୍ଟାକି କିଛି ଉନ୍ନତି କରିପାରବେ, ତ ହେଟା ବି ସବୁ ସମସ୍ତେ ଶିକ୍ଷା ପାଇଲେ, ଆଉ ମୋତେ ବି ବହୁତ ଖୁସି ଲାଗିଲା ମୋର ବିଷୟରେ କହିଲେ, ସମସ୍ତଙ୍କୁ ମଧ୍ୟ କହିଲେ। ଜୁଜୁମରାଠାରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ବିଭିନ୍ନ ଦଳରୁ ଶତାଧିକ କର୍ମୀ ଆଜି ବିଜେପିରେ ଯୋଗଦାନ କରିଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା ପାଇଁ କର୍ମୀମାନଙ୍କୁ ଆହ୍ୱାନ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଥିଲେ, ନୂଆ ଓଡ଼ିଶା ହେଲେ ନୂଆ ଭାରତ ହେବ। ମୋଦି ସରକାର ପଠାଉଥିବା ଆବାସ, ପାଇଖାନା, ବିଜୁଳି, ପାଣି ଭଳି ଯୋଜନା ବାଟମାରଣା ହେଉଥିବା ବେଳେ ଗ୍ରାଉଣ୍ଡରେ ଏହାକୁ ରୋକିବାକୁ ହେବ। ମୋଦି ସରକାର ଶାସନକୁ ସେବା ଭାବେ ନେଇଛନ୍ତି। ଗରିବ ଲୋକଙ୍କ ପାଇଁ ଆୟୁଷ୍ମାନ ଯୋଜନା ଲାଗୁ କରୁଥିବା ବେଳେ ମୋଦି ସରକାର ଶ୍ରେୟ ନେଇଯିବା ଭୟରେ ରାଜ୍ୟରେ ଯୋଜନା ଲାଗୁ ହେଉନାହିଁ। 22 ବର୍ଷ ଧରି ଓଡ଼ିଶାବାସୀଙ୍କ ସହ ଛଳନା କରିଥିବା ସରକାରଙ୍କୁ ଜବାବ ଦେବା, ଦଳିତ, ପଛୁଆ ବର୍ଗ, ଯୁବକ, ଯୁବତୀମାନଙ୍କୁ ଅଧିକ ସଂଖ୍ୟାରେ ଦଳ ସହ ଯୋଡ଼ିବା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏହି ଗସ୍ତ ସମୟରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହାସହ କେନ୍ଦ୍ରମନ୍ତ୍ରୀ ଶୀତଳ ଷଷ୍ଠୀ ଯାତ୍ରା ବୁଲି ଦେଖିବା ସହ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯୋଗଦେଇ ମୋଦି ସରକାରଙ୍କ ବିକାଶମୂଳକ କାର୍ଯ୍ୟ ଉପରେ ଆଲୋକପାତ କରିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବସନ୍ତପୁର ସ୍ଥିତ ଆଇଆଇଏମ୍ ସମ୍ବଲପୁରର ନୂତନ କ୍ୟାମ୍ପସ୍ ପରିଦର୍ଶନ କରିବା ସହ ଚିପିଲିମା ସ୍ଥିତ ଗୋଶାଳା ସୈନିକ ସ୍କୁଲ ପରିଦର୍ଶନ କରିଛନ୍ତି। ଆଇଆଇଏମ୍ ସମ୍ବଲପୁରର ନିର୍ମାଣାଧୀନ ନୂତନ ସ୍ଥାୟୀ କ୍ୟାମ୍ପସ୍ ବୁଲି ଦେଖିବା ସହ ଆଇଆଇଏମ୍ କର୍ତ୍ତୃପକ୍ଷ ଓ ସ୍ଥାନୀୟ ପ୍ରଶାସକଙ୍କ ସହ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଉପରେ ଆଲୋଚନା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିକାଶର ତୀର୍ଥ ଭଳି ନିର୍ମାଣ ହେଉଥିବା ଆଇଆଇଏମ୍ ନୂତନ କ୍ୟାମ୍ପସ୍ ରାଜ୍ୟ ଓ ଦେଶର ଛାତ୍ରଛାତ୍ରୀମାନଙ୍କ ଆକାଂକ୍ଷାକୁ ପୂରଣ କରିବ ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ। ସମ୍ବଲପୁରରୁ ସୁରେନ୍ଦ୍ର ବାରିକ, ଶୁଭଶ୍ରୀ ବାରିକ, ମଳଭୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ସମସ୍ତ ଗ୍ରାମାଞ୍ଚଳର ଲୋକଙ୍କୁ କାମ ଯୋଗାଇବା ପାଇଁ କେନ୍ଦ୍ର ସରକାର ମନରେଗା ଯୋଜନା କାର୍ଯ୍ୟକାରୀ କରିଛନ୍ତି।
କୋଟି କୋଟି ଟଙ୍କା ଅର୍ଥ ବ୍ୟୟ ହେଉଥିଲେ ମଧ୍ୟ କୌଣସି ସୁଫଳ ମିଳୁନି। ମଣିଷ ବଦଳରେ କାମ କରୁଛି ଜେସିବି, ଆଉ ଲୋକେ ହେଉଛନ୍ତି ଦାଦନ ମୁହାଁ। ଏହି ହେଉଛି ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକ କଥା। ଖାସ କରି ଯଦି କହିବା କୋରାପୁଟ ଜିଲ୍ଲା ବୋରିକୁମା ବ୍ଲକ ପରେ ଦ୍ୱିତୀୟ ବଡ଼ ବ୍ଲକ କହିଲେ ରାଇଘର ବ୍ଲକକୁ ବୁଝାଏ। ଏ ବ୍ଲକରେ ରହିଛି ସମୁଦାୟ 26 ପଞ୍ଚାୟତ, ଆଉ ଏଠି ମନରେଗା ଯୋଜନାରେ ହେଉଛି ବ୍ୟାପକ ହରିଲୁଟ। ଶ୍ରମିକଙ୍କ ବଦଳରେ ଏଠି ମେସିନ୍ କରୁଛି କାମ, ଆଉ ଲୋକେ କାମ ନ ପାଇ ଏବେ ଦାଦନ ମୁହାଁ। ସୁଯୋଗ କାର୍ଡ ଥିଲେ ବି ସେଠି ଦେଖବା ଲୋକ ନାହିଁ, ସେଠି ଆମକୁ କାମ ଖୋଜିବାକୁ ପଡ଼ୁଛି। ଏବେ ବେଙ୍ଗାଲୁରୁ ଛିନ୍ନାଇ ଯିବାକୁ ପଡ଼ୁଛି, ସେଠି କାମ ତ ଦେଉନାହାନ୍ତି, କିଏ ଦେଖୁନାହାନ୍ତି। ସେଠି କହୁଛନ୍ତି କାମ ବାହାରିଲେ ସେଠି କାମ ଆମେ ଜଣାଇବୁ ଆପଣଙ୍କୁ, ଆପଣ ତ ଜବ୍ କାର୍ଡ଼ ଅଛି ପରେ ପାଇବ ସେଟା, କାମ ଆସିଲା ବେଳକୁ ଆମେ କହିବୁ। ମାନେ ଆସିଲା ବେଳକୁ ସେମାନେ ଜେସିବିରୁ ସରାଇ ଦେଇଛନ୍ତି। ଆମକୁ ତୁ କେବେ କାମ ଦେବ ନାହିଁ, ସେମାନେ ଆସିକିନା ଠେକାଦାର ମାନେ ଜେସିବିରେ କରିଦେଉଛନ୍ତି। ଏହି କାମ ଆମକୁ ଯଦି ମିଳିଥାନ୍ତା ହେଲେ ଆମେ ଅନ୍ୟ ରାଜ୍ୟକୁ ଦାଦନ କଟିବାକୁ ଆମେ ଯାଇନଥାନ୍ତୁ। ସରକାରୀ ବାବୁମାନେ ସରପଞ୍ଚ GRS ମାନେ ଠେକାଦାର ମାନଙ୍କୁ ଦେଇ ଦେଉଛନ୍ତି। ସେଇ ଠେକାଦାର ମେସିନରେ କାମ କରାଉଛନ୍ତି ଏବଂ ସେ କାମର ପଇସାକୁ କାହା ଆକାଉଣ୍ଟରେ ଉଠାଉଛନ୍ତି ଆମେ କିଛି ଜାଣିପାରୁନୁ। କାମ ନ ମିଳିବାରୁ ଆମ ଗାଁର ଲୋକମାନେ ବାହାର ରାଜ୍ୟକୁ ଦାଦନ ଖଟାଇବା ପାଇଁ ଯାଉଛନ୍ତି। ସରକାରଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି କି ଯେ ସେହି କାମ ଗୁଡ଼ାକ ପଞ୍ଚାୟତ ହିସାବରେ ଗାଁର ଲୋକମାନେ ପାଇବା ଉଚିତ। ଅନ୍ୟପଟେ ଘଟଣା ଉମରକୋଟ ରାଇଘର ଅଞ୍ଚଳ ପାଇଁ କିଛି ନୂଆ ନୁହେଁ। ଏଠି ଖଟିଖିଆଙ୍କ ଉପରେ ଖାଲି ଏତିକି ଜୁଲମ ନୁହେଁ, ଅନେକ ବାର ଅନେକ ରକମର ଜୁଲମ ହେଉଛି। ଏଠି ସମସ୍ତ ସରକାରୀ ବାବୁମାନେ ମଧ୍ୟ ଶାସକ ଦଳର ହାତ ବାରିଶି ସାଜିଛନ୍ତି। ସାଧାରଣ ଗରିବ ଲୋକଙ୍କୁ ଭୁଆଁ ବୁଲାଇ ସେମାନଙ୍କଠାରୁ ସେମାନଙ୍କ ବ୍ୟାଙ୍କ ଖାତା, ଶ୍ରମ ଖାତା ସହିତ ଅନେକ ଆବଶ୍ୟକୀୟ କାଗଜପତ୍ରକୁ ନେଇ ମାତ୍ର ମନ ବୁଝାଇଲା ଭଳି କିଛି ଟଙ୍କା ଦେବା ସହ କୋଟି କୋଟି ଟଙ୍କାକୁ ହଡପ କରୁଥିବାର ଅଭିଯୋଗ। ଇଏ ଯେଉଁ ଟଙ୍କା ଆସୁଛି କେନ୍ଦ୍ର ସରକାରର ଟଙ୍କା, ଏଠିର ଯେଉଁ ଗରିବ ଲୋକମାନେ ଅଛନ୍ତି, ଯେଉଁମାନେ ଶ୍ରମିକ ଶ୍ରେଣୀର ଲୋକମାନେ ଅଛନ୍ତି, ସେମାନେ କାମ ପାଉନାହାନ୍ତି, ବାହାରକୁ ଯାଉଛନ୍ତି, ସେମାନେ ଖାଇବାକୁ ପାଉନାହାନ୍ତି, ତାଙ୍କ ପାଇଁ ଏ ବ୍ୟବସ୍ଥା କେନ୍ଦ୍ର ସରକାର କରୁଛନ୍ତି। କିନ୍ତୁ ଏଠିର ପ୍ରଶାସନ, ଏଠିର ସରକାର ଆଖି ବନ୍ଦ କରି ଦେଇକିନା ଦୁର୍ନୀତିକୁ ପ୍ରଶୟ ଦେଉଛି। ଆଗାମୀ ଦିନରେ ତାର ଉଚିତ ଜବାବ ଦିଆଯିବ। MGNRDS ମେସିନ୍ ମାଧ୍ୟମରେ କାମ ହେବାର କୌଣସି ରୁଲ୍ସ ରେଗୁଲେସନ୍ ନାହିଁ, କେବଳ ଲୋକମାନଙ୍କ ମାଧ୍ୟମରେ କାମ ହେବ। ଯଦି ସେମିତି କିଛି କାମ ହେଉଥାଉ ଆମ ନଜରକୁ ଆସିବ ତାହେଲେ ସେ ମେସିନ୍ ହଟାଇ ଲୋକମାନଙ୍କୁ କାମ କରିବା ଆମେ ବ୍ୟବସ୍ଥା କରିବୁ। ଏମିତି ଗୋଟିଏ ଦୁଇଟା କମ୍ପ୍ଲେନ୍ ଆମ ପାଖକୁ ଆସିଛି, ସେ କନ୍ସର୍ନ GRS କନ୍ସର୍ନ PO ଏବଂ ସରପଞ୍ଚ ସହିତ କଥା ହୋଇକି ଯଦି ଗ୍ରାମବାସୀମାନେ କରିଛନ୍ତି ତାହେଲେ ସେ ମେସିନ୍ ହଟାଯିବ, ଯଦି ଆମ ଲୋକମାନେ କରିଛନ୍ତି କାର୍ଯ୍ୟାନୁଷ୍ଠାନ ନିଆଯିବ। କାମ ଯଦି ସରିଯାଇଥିବ ଏବଂ ମେସିନ୍ ଲାଗିଥିବ ତାହେଲେ ବିଲ୍ ହେବ ନାହିଁ, ଯଦି ଲୋକମାନେ କାମ କରିଥିବେ ନିଶ୍ଚୟ ବିଲ୍ ହେବ। ଶ୍ରମିକଙ୍କ ପରିବାର ପ୍ରତିପୋଷଣ ସହ କାମ ପାଇଁ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ପ୍ରଦାନ କରୁଥିବା ବେଳେ ରାଜ୍ୟରେ କିନ୍ତୁ ଯୋଜନା ହୋଇଛି ବାଟବଣା। ଉମରକୋଟରୁ ସନ୍ତୋଷ ପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଧରିତ୍ରୀ ମାତାକୁ ଭାରତର ସୁରକ୍ଷା, ଜଳବାୟୁ ପରିବର୍ତ୍ତନରେ ଭୂମିକା କମ, ଚାଷ ଜମିକୁ ରାସାୟନିକ ପଦାର୍ଥ ମୁକ୍ତ କରିବାକୁ ଆହ୍ୱାନ। ମୋଦି କହିଲେ ମାଟିକୁ ବଞ୍ଚାଇ ରଖିବାର ପ୍ରୟାସ ଜରୁରୀ। ମାଟିକୁ ଜୀବନ୍ତ ରଖିବାର ପ୍ରୟାସ ଜରୁରୀ, ଚାଷ ଜମିକୁ ରାସାୟନିକ ପଦାର୍ଥ ମୁକ୍ତ କରିବାକୁ ଆହ୍ୱାନ। ପରିବେଶର ସୁରକ୍ଷା ପାଇଁ ଭାରତର ପ୍ରୟାସ ବହୁମୁଖୀ, ଜଳବାୟୁ ପରିବର୍ତ୍ତନରେ ଭାରତର ଭୂମିକା ସୀମିତ। ବିଶ୍ୱ ପରିବେଶ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଫ୍ ସଏଲ୍ ଆନ୍ଦୋଳନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଚାଷ ଜମିକୁ ରାସାୟନିକ ପଦାର୍ଥ ମୁକ୍ତ କରିବାକୁ ଆହ୍ୱାନ ଦେଇଛନ୍ତି। ପରିବେଶର ସୁରକ୍ଷା ପାଇଁ ଭାରତର ପ୍ରୟାସ ବହୁମୁଖୀ ହୋଇଛି। ଗତ 8 ଭାରତର ଅରଣ୍ୟାଞ୍ଚଳ 20,000 ବର୍ଗ କିଲୋମିଟର ବୃଦ୍ଧି ପାଇଛି। 2030 ସୁଦ୍ଧା 26,000 ହେକ୍ଟର ଅନୁର୍ବର ଜମିକୁ ଉର୍ବର କରାଯିବ। ରିନ୍ୟୁଏବଲ୍ ଏନର୍ଜିର ବ୍ୟବହାରକୁ ନେଇ ଦେଶରେ ଜନସଚେତନତା ବୃଦ୍ଧି ପାଇଛି। 2030 ତକ 26 ମିଲିୟନ ହେକ୍ଟର ବଞ୍ଜର ଜମିନକୁ ରିଷ୍ଟୋର କରନେ କେ ଲକ୍ଷ୍ୟ ପର ଭି କାମ କର ରହା ହୈ। ସାଥିଓ, ପର୍ଯ୍ୟାବରଣ କି ରକ୍ଷା କେ ଲିଏ ଆଜ ଭାରତ ନୟେ ଇନୋଭେସନ୍ସ ପ୍ରୋ ଏନ୍ଭାୟରମେଣ୍ଟ ଟେକ୍ନୋଲୋଜି ପର ଲଗାତାର ଜୋର ଦେ ରହା ହୈ। ଆପ ସଭି ୟେ ଜାନତେ ହୈଁ କି ପ୍ରଦୂଷଣ କମ୍ କରନେ କେ ଲିଏ ହମ
BS5 नॉर्म पर नहीं आए बल्कि BS4 से सीधे BS6 पर हम जंप लगा दिया। विश्व जलवायु परिवर्तन रे भारतर भूमिका सीमित रहिछि। जलवायु परिवर्तन संकट सृष्टि दिगरे भारतर भागीदारी कम रहिछि, जहां कि भारत पई एक खुशीर कथा बोली कहिछन्ति प्रधानमंत्री। पृथ्वीर बड़ा आधुनिक देशगुड़िक परिवेश को सर्वाधिक कार्बन एमिशन करुछन्ति, किंतु भारत रे कार्बन एमिशन रो स्तर कमिबारे लागिछि। उज्ज्वला योजना रे एलईडी बल्ब रो व्यवहार करबा द्वारा वर्षक 40 मिलियन टन कार्बन एमिशन कमिछि। पेट्रोल रे 10% इथानल ब्लेंडिंग रा लक्ष्य को भारत पूर्ण करबा एक अत्यंत खुशीर विषय बोली एही अवसर रे कहिछन्ति प्रधानमंत्री। आज भारत ने पेट्रोल में 10% इथेनॉल ब्लेंडिंग के लक्ष्य को प्राप्त कर लिया है। आपको ये जानकर भी गर्व की अनुभूति होगी कि भारत इस लक्ष्य पर तय समय से 5 महीने पहले पहुंच गया है। ये उपलब्धि कितनी बड़ी है इसका अंदाजा आप इसी से लगा सकते हैं कि साल 2014 में भारत में सिर्फ 1.5% इथेनॉल की पेट्रोल में ब्लेंडिंग होती थी। इस लक्ष्य पर पहुंचने की वजह से भारत को 3 सीधे फायदे हुए हैं। एक तो इससे करीब 27 लाख टन कार्बन एमिशन कम हुआ है। एही कार्यक्रम रे प्रधानमंत्री का सहित ईसा फाउंडेशन रा संस्थापक सद्गुरु का समेत केंद्र मंत्री अनुराग ठाकुर और अनेक विशिष्ट व्यक्ति मन उपस्थित थे। ब्यूरो रिपोर्ट। थैंक यू प्राइम मिनिस्टर सर फॉर योर वर्ड्स ऑफ होप। तो समय सरी छि, प्राइम ओडिसा को एठ रखु छु। नमस्कार।